ଆପଣ ନିଜ ପରିବାରରେ ଭାଇ ହେରିକା ସମସ୍ତେ ଅଛନ୍ତି, ବଞ୍ଚିଛନ୍ତି? ଗୋଟେ ତ ଭାଇ ଅଛି ଆଉ ପଚାରୁଛନ୍ତି ଆପଣଙ୍କୁ? କେହି ପଚାରୁନାହାନ୍ତି? କେହି ପଚାରିବାର ନାହିଁ। ଆଉ ଏଇ ଗାଁରେ ପଞ୍ଚାୟତରେ ଗାଁ ଲୋକ କେତେ ଜଣ ପଚାରୁଛନ୍ତି, କେତେ ଜଣ ପଚାରୁଛନ୍ତି, ସମସ୍ତେ ପଚାରୁଛନ୍ତି। ଆଉ ଆପଣଙ୍କର ସ୍ତ୍ରୀ ଗୋଟେ ଦୁଇ ଜଣ ଅଛନ୍ତି? ଆଉ ସେଟା ପରେ ରହିଲା ହଁ, ବାପ ଘରେ ଅଛନ୍ତି। ଆଉ ରହିଲା ଆଉ ଆଉ ଜଣେ ଆସିବାର ନାହିଁ କି ତାର 30-40 ତାଙ୍କର ପୁଅ ବର୍ଷ। ଝିଅ କେତେଟା? ପୁଅ ପୁଅରୁ କ'ଣ ମତେ ମିଳିବ ଆଉ ପୁଅ ଦୁଇ ଜଣ ନା ଜଣେ? ତିନି ଗୋଟେ ଜଣ। ଦୁଇ ଜଣ। ସେମାନେ ପଚାରୁଛନ୍ତି ଦେଖାଶୁଣା? ଏଇ ଯେ ଆସିବା ଶୁଣିଲେ ତ ଆସିନାହାନ୍ତି ଆଉ ଖାଇବା ପିଇବା କିଛି ନାହିଁ, କେବେ ବି ନାହିଁ, ଆରମ୍ଭରୁ କେବେ ବି ନାହିଁ? ଆରମ୍ଭରୁ ଆଉ ଯେଉଁ ଯିଏ ଅଛନ୍ତି ପାଖରେ ସେ ସବୁ ବୁଝୁଛି, ତାଙ୍କର ଝିଅ ସବୁ କେତେଟା? କରୁଛି। ଚାରି ଝିଅ, ଏଇ ସବୁ ଝିଅମାନେ ମତେ ପଚାରୁଛନ୍ତି? ନବା ଆଣିବା 4 ଜଣ ଯାଏ? କରୁଛନ୍ତି, ନବା ଆଣିବା କରୁଛନ୍ତି, ସବୁ କରୁଛନ୍ତି। ଆଉ ଆପଣଙ୍କର ଯାହା ବି ସମ୍ପତ୍ତି ଅଛି, ଘର ଦ୍ୱାର ଅଛି, ସବୁ କାହା ନାଁରେ ଆପଣ କରିବାକୁ ଚାହାନ୍ତି? ମାନେ ପାୱାର ପ୍ରତିନି କାହା ନାଁରେ କରିବାକୁ ଚାହାନ୍ତି? ନିଜ ଝିଅ 4ଟା ନାଁରେ? ଝିଅ 4ଟା ନାଁରେ, ଆଉ ନିଜ ସ୍ତ୍ରୀ ନାଁରେ? ସ୍ତ୍ରୀ ନାଁରେ, ଝିଅ 4ଟା ନାଁରେ। ଆଗ ସ୍ତ୍ରୀ ତ ଆସିବାନି, ତାକୁ କାହିଁ କହିବି, ତାକୁ ଦେବି। ଠିକ୍ ଅଛି। ତାକୁ ଯାହା ଦେଇଥିଲି ସବୁ ଦେଇଯାଇଛି। ଆଉ ସୁବାସ